हेडलाइंस ओडिशार स्वतंत्र उपस्थापना हसीब बकुलवन कार्यक्रम को आपको स्वागत करुच्ची मु बापी दर्शक बंधु पवित्र माटी सत्यवादी आज उत्सव मुखर घरे घरे खेली जाइए आनंद उल्लास वातावरण कारण मान्यवर मुख्यमंत्री श्री नवीन पटनायक नहीं ऐतिहासिक निष्पत्ति लगे मोहर ओडिया विश्वविद्यालय से पुण्यभूमि सत्यवादी में बहु बाद बदर अंत घटी विभिन्न क्षेत्र में निपुणता लाभ कर स्थान मानक दृढ़ दाबी सत्वे मान्यवर भूतपूर्व मुख्यमंत्री तथा ओडिशा माटीर बरपुत्र प्रबाद पुरुष विजु पटनायक देखा कथा को रक्षा करपुत्र नवीन पटनायक से तो आज लक्ष लक्ष समर्थक सत्यवादी जाए मुख्यमंत्री को नवीन नवास स्वागत संवर्धना फूलगुच्छ मध्यम जनई देखा स्पेशल रिपोर्ट हसीब बकुलवन ए देश माटी रे देशवासी चली जानतु पीठी रे मिसु मोर देह ओडिशा मानचित्र रे एमिति एक स्थान रही छि जहार नाम सारा पुरपल्ली रे विख्यात ताहा हेउछि पुण्यभूमि सत्यवादी साधना संस्कार एवं मनीष तैयारी कारखानार पीठ तथा ओडिया भाषा साहित्यर एंतुड़ीशाल पंचसखा कर्मभूमि बकुलवन से ही स्थान को गुप्त वृंदावन भाव इतिहास पृष्ठ बेचना करुरीयाना एवं बकु वृक्षर पादेश 1909 मसीहा कुमार पूर्णिमा तिथि आरंभ होता ओडिया जातिर गर्व गौरव त्यागर प्रतीक ता पुणी दरिद्र नारायण गोपबंधु द्वारा आउ सहायता कर चारज बंधु जो माने दिने भार्गवी नदीकूल वज्र शपथ नहीं जन्म समय रे जन्मभूमि को जहाँ देखी ताठार उन्नति देखि मरवापी से ही प्राणबिंदु मैंने पंचसखा पंडित गोपबंधु दास पंडित नीलकंठ दास पंडित आचार्य हरिहर दास पंडित कृपा सिंधु मिश्र पंडित गोदावरी मिश्र से मानकर अद्यम साहस एवं त्याग कुलीन ब्राह्मण समाज रे जन्म ग्रहण करी भेद विरोध रे से स्वर उत्तोलन करथिले जहार फलस्वरूप शिक्षा क्षेत्र रे वैप्लविक परिवर्तन पाई सृष्टि होइथिबा सही मनीष गढ़ा कारखानार छात्रवास रे निया लगे दिया जाइथिला समाज रो विभिन्न वर्गर जनसाधारण दान अर्थ रे तयारी होइथिबा सही अनुष्ठान पोड़ी जली पाउस हो जाइथिला किछि कुलीन सम्राद एवं उच्च वर्गर निम्न मानसिकता थिबा स्थानीय व्यक्ति विशेषक द्वारा बकुलवनर पारिपार्श्विक स्थिति एवं परिवेश दिने प्रेरणा देइथिला जातीय कवि रवींद्रनाथ टैगोर को सही शांति निकेतन प्रतिष्ठा पाई केवल जे जने व्यक्ति जदि शिक्षा क्षेत्र में निपुणता लाभ करे तबे हुए तो से समाज पाई दिग्दर्शन हो न पारे तेणु सामग्रिक भाव वैषयिक शिक्षा ठारु आरंभ करी चारित्रिक तथा संस्कारमूलक शिक्षा रे दीक्षित देउथिले सेई छात्र माने राधानाथंक परी छात्र सृष्टि करथिबा सेई वन विद्यालय ओडिशा समाज को दिग्दर्शन देउथिला एही नव युग अणिबा सकासे गांधी रही छंती सीना करबासे भारत र केते केते महाजन बंदी साड़े बे कटंती जीवन मुति सामान्य अनुचर तुम किंचन आत्मीय सदर मिशु मोर देह सत्यवादी ओडिया विश्वविद्यालय आम भाषा आम संस्कृति आम ऐतिहर एक गारिमा मान्यवर मुख्यमंत्री आज सत्यवादी पाई आज बहुत बड़ आज अनुदान करतीपाईार आज समस्त जनसाधारण मान खुशी पूरी जिला भी खुशी सत्यवादी निर्वाचन मंडली भी खुशी तत्सत ये ओडिया विश्वविद्यालय मान्यवर मुख्यमंत्री आमर जो मैंने प्रबाद पुरुष पूज्य पुरुष उत्कलमणि पंडित गोपबंधु दास एवं पंचसखा उद्देश्य सम्मानित पाई आज ओडिया विश्वविद्यालय सत्यवादी मंजूर करिछन्ते किए कौन कहू मु गोटाए कथा शिखी भल कम करवा भल फल निश्चित रूपे पाइबा किसी निंदुक व्यक्ति अच्छा जो मैंने जीवन में सत्यवादी चित्र भी जाणी ना उन्नति कथा दूरे था
ଏବଂ ମୁଁ ବିଶେଷ କରି କହିବାକୁ ଚାହେଁ, ଅତୀତରେ ବକୁଳ ବନରେ ଅନେକ ପଇସା ବି ଖର୍ଚ୍ଚ ହେଇଛି, ତା ବର୍ବାଦ ହେଇଛି, କିନ୍ତୁ ମୁଁ ବିଧାୟକ ଭାବେ ସେ କଥା କରିବାକୁ ଦେବି ନାହିଁ। ନିଜେ ସମସ୍ତ ଅଫିସରଙ୍କୁ ନେଇକି ଯିବି, ପରଖିବି ଏବଂ ଯାହା ଯୁଗ ପାଇଁ ତା ସ୍ଥାୟୀ ହୋଇ ରହିପାରିବ ଏବଂ ସେତେ ନଷ୍ଟ ଯେଭଳି ଭାବରେ ନଷ୍ଟ କେବେ ବି ହେବନି, ସେ କଥା ହେଉଛି ମୋର ମୁଖ୍ୟ ଦାୟିତ୍ୱ। ଆପଣଙ୍କ ଏଇ ସମ୍ପର୍କରେ ସେ କାହାକୁ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଇ କରୁଣା ଆମର ସତ୍ୟବାଦୀ ଅଞ୍ଚଳ ଜନସାଧାରଣଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟକୁ, ତାଙ୍କର ଆଜି ନିଷ୍ଠା ଫଳରେ ଆଜି ଏହା ସମ୍ଭବ ହୋଇପାରିଛି। ଏହା ପ୍ରଭୁ ସାକ୍ଷୀ ଗୋପୀନାଥ ଏବଂ ପଞ୍ଚସଖାଙ୍କର, ଯେହେତୁ ଇଏ ଜନ୍ମପୀଠ ପଞ୍ଚସଖାଙ୍କର ଏହି ଜନ୍ମସ୍ଥାନରେ ଆଜିର ଆଜି ଏହି ଯେଉଁ ଓଡ଼ିଆ ମହାବିଶ୍ୱବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଛି, ଏହା ପାଇଁ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବହୁତ ପ୍ରଚେଷ୍ଟା ରହିଛି। 47 ମସିହାଠୁ ଆଜି ପର୍ଯ୍ୟନ୍ତ ହେଲା ପଞ୍ଚସଖାଙ୍କର ଆଶା ପୂରଣ ହୋଇନଥିଲା। କେତେ ବିଧାୟକ ଗଲେଣି, କେତେ କିଏ ପ୍ରତିନିଧି ଏଠି ଗଲେଣି ସାକ୍ଷ୍ୟ ପାଳରୁ। ଆଜି ଏଇ ଯେଉଁ ବିଧାୟକ ଆମର ଉମାକାନ୍ତ ସାମନ୍ତରାୟ, ମାନ୍ୟବର ସାଂସଦ ପିନାକ୍ଷୀ ମିଶ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତ୍ୟବାଦୀକି ଭେଟି ଦେଇଛନ୍ତି। ପଞ୍ଚସଖାଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବି ରହିବ। ପଞ୍ଚସଖାଙ୍କ ଆଶା ସେ ପୂରଣ କରିଛନ୍ତି। ସତ୍ୟବାଦୀ ଖାଲି ଖୁସି ନୁହେଁ, ପୁରୀ ଜିଲ୍ଲା ଖୁସି, ସତ୍ୟବାଦୀ ଜନସାଧାରଣ ଖୁସି, ଆକାଶରେ ଯେଉଁ ସ୍ୱର୍ଗରେ ରହିଛନ୍ତି ପଞ୍ଚସଖା, ସେମାନେ ଏ ବିଧାୟକଙ୍କୁ, ଏ ସାଂସଦକୁ, ଏ ସରକାରକୁ ସବୁବେଳେ ଆଶୀର୍ବାଦ ଦେଇ ଚାଲିବେ। ଏତି ମୋର ତେବେ ଦୀର୍ଘ ଦିନର ଅନ୍ତ ପରେ କ୍ୟାବିନେଟ୍ରେ ମୋହର ବାଜିଛି, ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସତ୍ୟବାଦୀ ଆଜି ଉତ୍ସବ ମୁଖର ହୋଇଛି କେବଳ ସେହି ପ୍ରବାଦ ପୁରୁଷ ବୀରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଇଁ। ତାହା ସହ ମାନ୍ୟବର ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ଦୀର୍ଘ ଦିନରୁ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ସେହି ସମାଜସେବୀ ରାମଶଙ୍କର ନନ୍ଦ, ଅଶୋକ ମିଶ୍ର ଏବଂ କିଛି ଯୁବ ପ୍ରତିନିଧି ପ୍ରମୁଖଙ୍କ ଅବଦାନ ଏଥିରେ ଅତୁଳନୀୟ। ଆମେ ବକୁଳ ବନ ବିଦ୍ୟାଳୟରେ ଯେଉଁ କାର୍ଯ୍ୟ ଆରମ୍ଭ କରିଛେ, ଆମେ ସମସ୍ତେ ଆଖି ମୁଜିବା ପୂର୍ବରୁ ଆଜି ଯାହା ଦେଖୁଛେ ତାକୁ ଅଧିକ ଭାବରେ କ୍ରିୟାଶୀଳ ହୋଇକରି ଆମେ ଦେଖିବା। ଏହି ଖୁସିରେ ବରିଷ୍ଠ ସମାଜସେବୀଙ୍କ ଦ୍ୱାରା ସାକ୍ଷୀ ଗୋପୀନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇ କେଉଁଭଳି ଭାବରେ ସୁରୁଖୁରୁରେ ଏହି କାର୍ଯ୍ୟ ସମ୍ପାଦନ ହେବ ତାହାର ମଙ୍ଗଳ କାମନା କରିଥିଲେ। ଖୁବ୍ ଶୀଘ୍ର ବିଧାୟକ ଏହାର ସ୍ଥାନ ନିରୂପଣ କରିବେ ଏବଂ ଏହାସହ 25 ଏକର ଜାଗାରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ସମ୍ପାଦନ ହେବ ବୋଲି କହିଥିଲେ। ତେବେ ଏହାକୁ ନେଇ ଏବେ ରାଜନୀତି ଜୋର ଧରିବାକୁ ବସିଥିବା ବେଳେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ଏହା ସତ୍ତ୍ୱେ ବିଧାୟକଙ୍କୁ କଟୁ ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିଧାୟକ ମିଛରେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ବିଧାୟକଙ୍କର କୌଣସି ଭୂମିକା ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ବିରୋଧୀ ନେତାମାନେ। ମୁଁ ଆଗରୁ କହିସାରିଛି, ସ୍ଥାନୀୟ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ପ୍ରଶାସକ ଏବଂ ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ, ଅଗ୍ରଗାମୀ ଯୁବକମାନେ ଯେଉଁମାନେ ଏଥିପାଇଁ ଉଦ୍ୟମ କରିଥିଲେ, ଏକ ଆନ୍ଦୋଳନ ଭଳି ଆକୁ ଗଢ଼ି ତୋଳିଥିଲେ, ସେହିମାନଙ୍କ ହିଁ ଶ୍ରେୟ ଯିବ। ଶ୍ରେୟ ଅନ୍ୟ ଯେଉଁ ଯିଏ କହିବ ଯେ ମୁଁ କରିଦେଲି ବା ପ୍ରତିନିଧି ହିସାବରେ ମୁଁ କିଛି କରିଛି, ସେ ଆତ୍ମସମୀକ୍ଷା କରିବା ଦରକାର ଏବଂ ଏଭଳି ଡାହା ମିଛ କହିବାରେ ନିବୃତ୍ତ ରହିବା ଦରକାର। ଲହରୀ ଖେଳି ଯାଇଛି, ତାର ଗୋଟିଏ ମାତ୍ର କାରଣ ହେଉଛି ବିଧାୟକଙ୍କର ଯେଉଁ ସତ୍ୟବାଦୀର ଜନତାମାନଙ୍କର ଯାହା ଦାବି ଥିଲା, ମାନ୍ୟବର ବିଧାୟକ ଆମର ଯେଉଁ ଉମାକାନ୍ତ ସାମନ୍ତରାୟ, ସେ ଦାବିକୁ ନେଇ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ ବହୁ ଦିନ ତଳୁ କରିଥିଲେ ଏବଂ ଆମେ ଆଜି ସବୁଠୁ ଶ୍ରେୟ ଦେବୁ ସତ୍ୟବାଦୀର ଜନସାଧାରଣଙ୍କୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଆମର ବିଧାୟକଙ୍କର ଯେଉଁ ଉପସ୍ଥାପନାକୁ ଆଜି ସେ ମୋହର ଲଗାଇଛନ୍ତି ଏବଂ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହା ସତ୍ୟବାଦୀର ସବୁଠୁ ବଡ଼ ଗୌରବର କଥା। ଯେଉଁ ପୂର୍ବ ପଞ୍ଚସଖାମାନଙ୍କର ପ୍ରାୟତଃ ଆମେ ଭାବୁଛୁ ଯେଉଁମାନେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମଧ୍ୟ ଆଜି ସାକାର ହେବାକୁ ଯାଉଛି, ସେଥିରେ ନିଶ୍ଚିତ ଆମେ ଶ୍ରେୟ ସମସ୍ତ ଜନସାଧାରଣଙ୍କ ସହିତ, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ହେଇଛି ତାଙ୍କୁ ଶ୍ରେୟ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯାହାଙ୍କ ପାଇଁ ଆଜି ଆମ ସତ୍ୟବାଦରେ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା
ମୁଁ କରିଛି କି ଯେଉଁମାନେ ମାନେ ଏଥିରେ ଦାବିଦାର ହେଉଛନ୍ତି ଯେ ଆମେ କରିଛୁ ସେ ନେବାକୁ ଚେଷ୍ଟା କରୁଛନ୍ତି, ଏଇଟା ଭୁଲ ତଥ୍ୟ। କାହିଁକିନା ସର୍ବପ୍ରଥମେ ଆମେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା ଦରକାର ଯେ ଏଇ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଥିବାରୁ, କାରଣ ଏଇଟା ସୀମିତ ଆମର ସତ୍ୟବାଦୀ ନୁହେଁ, ପୁରୀ ଜିଲ୍ଲା ନୁହେଁ, ଏଇଟା କୌଣସି ସୀମିତ ରଖିବା ଦରକାର ନାହିଁ। ଏଇଟା ଓଡ଼ିଆ ଭାଷା ଓଡ଼ିଆ ଭାଷୀମାନଙ୍କ ପାଇଁ, ଆଜି ଯେ ଆମ ଓଡ଼ିଶାରେ ଯିଏ ଅଛନ୍ତି ଏଥିରେ ଉପକୃତ ହେବେ ସେଇଟା ନୁହେଁ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେ ଏକ ମାଧ୍ୟମ, ଏଇଟା ବୁଝିବା ଦରକାର। ଆଜି ଏଥିରେ କେହି ଗୋଟେ ଶ୍ରେୟ ନେଇ ବାହାଦୁରୀ ମାରିବା ଯେ ମୁଁ ଦ୍ୱାରା ହେଇଛି, ଏଇଟା ଭୁଲ ବୁଝିବା। ତା ଯେହେତୁ ଏଠି ଏଇଟା ହେଉଛି ଗୋପବନ୍ଧୁ ଏବଂ ପଞ୍ଚଶାଖାଙ୍କର କର୍ମ ଜନ୍ମଭୂମି ଏବଂ କର୍ମଭୂମି, ଯାହାକି ନିଷ୍ପତ୍ତି ନେଇଛନ୍ତି ମାନ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିକିରି ଯେ ଆମେ ଆଜି କରିଦେଇଛେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସେଇଟା ଭୁଲ ବୁଝିବା ଦରକାର। ତେବେ ଠିକ କହି ରଖୁଛୁ, ସତ୍ୟବାଦୀ ଇତିହାସରେ ନିର୍ବାଚନରେ ବିଜୁ ଜନତା ଦଳକୁ କେବେ ବି ମିଳିପାରିନାହିଁ ବିଜୟର ସଙ୍କେତ। ମୋଟାମୋଟି କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ସତ୍ୟବାଦୀରେ ଶଙ୍ଖ ବାଜିପାରିନାହିଁ। ତେବେ ଆଗକୁ ରହିଛି 2019 ନିର୍ବାଚନ, ଚର୍ଚ୍ଚା ଏବେଠୁ ବି ଜୋର ଧରିସାରିଲାଣି। ହେଲେ ପ୍ରକୃତରେ ଏହା ସତ୍ୟବାଦୀ ବାସିନ୍ଦାଙ୍କ ପାଇଁ ଏକ ଭେଟି ନା କିଛି ରାଜନୈତିକ ଗୋଟି ଚାଳନାର ସୂତ୍ରପାତ? ନିର୍ବାଚନକୁ ଆଖି ଆଗରେ ରଖି ଭୋଟରକୁ ଭୋଟ ହାତେଇବାର ପ୍ରୟାସ ନୁହେଁ ତ? ତେବେ ସ୍ୱତନ୍ତ୍ର ଉପସ୍ଥାପନା ହସିବ ଗୋକୁଳବନକୁ ଏଇଠି ରଖୁଛୁ। ନମସ୍କାର।